ଆଜିର ଅନୁଚିନ୍ତା: ଭଗବାନଙ୍କୁ ପ୍ରାର୍ଥନା କଲେ କ'ଣ ହୁଏ? ଘର ଆଗରେ ତୁଳସୀ ଗଛ ଲଗାଇଲେ କ'ଣ ହୁଏ? ଗାଧୋଇ ସାରି ତୁଳସୀ ମୂଳରେ ପାଣି ଦେଲେ ଓ ତୁଳସୀ ଚଉରା ମୂଳରେ ସଞ୍ଜବତୀ ଲଗାଇଲେ ପରିବାରର ସର୍ବସିଦ୍ଧି ମଙ୍ଗଳ ହୁଏ। ଗୃହରୁ ଅଶାନ୍ତି ଦୂର ହୁଏ। ସର୍ବ ଦେବାଦେବୀଙ୍କ ଆଶୀର୍ବାଦ ମିଳେ। ମନରେ ପବିତ୍ରତା ଆସେ। ମନରେ ଚେତନା ଶକ୍ତି ବୃଦ୍ଧି ହୁଏ। ମହାମାରୀ ଆଦି ବିଭିନ୍ନ ରୋଗରୁ ତ୍ରାହି ମିଳେ। ବ୍ରହ୍ମାଙ୍କୁ ପୂଜା କଲେ ଅଷ୍ଟ ଐଶ୍ୱର୍ଯ୍ୟ ଲାଭର ପରମାୟୁ ବୃଦ୍ଧି। ବିଷ୍ଣୁଙ୍କୁ ପୂଜା କଲେ ବୈକୁଣ୍ଠ ଲାଭ ଓ ପରମାୟୁ ବୃଦ୍ଧି ହୁଏ। ଯମଙ୍କୁ ପୂଜା କଲେ ନର୍କରୁ ଉଦ୍ଧାର ଓ ଆୟୁ ବୃଦ୍ଧି ହୁଏ। ଇନ୍ଦ୍ରଙ୍କୁ ପୂଜା କଲେ ନେତୃତ୍ୱ ପ୍ରତିଷ୍ଠା ଲାଭ ହୁଏ। କୁବେରଙ୍କୁ ପୂଜା କଲେ ପରମ ସୁଖ ଲାଭ ତଥା ଧନ ଲାଭ ହୁଏ। ଦିତୁଙ୍କୁ ପୂଜା କଲେ ପରମ ସୁଖ ଲାଭ ହୁଏ। ସୂର୍ଯ୍ୟଙ୍କୁ ପୂଜା କଲେ ନିରୋଗ ଶରୀର ଲାଭ ହୁଏ। ଦୁର୍ଗାଙ୍କୁ ପୂଜା କଲେ ଦୁର୍ଗତି ନାଶ ଓ ଭୟ ଦୂର ହୁଏ। ପାର୍ବତୀଙ୍କୁ ପୂଜା କଲେ ରାଜ ପ୍ରତିଷ୍ଠା ଓ ଶତ୍ରୁନାଶ ହୁଏ। ଲକ୍ଷ୍ମୀଙ୍କୁ ପୂଜା କଲେ ଅଷ୍ଟ ଐଶ୍ୱର୍ଯ୍ୟ ଲାଭ ହୁଏ। ସରସ୍ୱତୀଙ୍କୁ ପୂଜା କଲେ ବିଦ୍ୟା ଲାଭ ହୁଏ। କାର୍ତ୍ତିକେୟଙ୍କୁ ପୂଜା କଲେ ପରାକ୍ରମ ବଳଶକ୍ତି ବୃଦ୍ଧି ହୁଏ। ଶ୍ରୀ ସାଇଙ୍କୁ ପୂଜା କଲେ ଧନ ଜନ ଗୋପଲକ୍ଷ୍ମୀ ବୃଦ୍ଧି ପାଏ। ଇନ୍ଦ୍ରଙ୍କୁ ପୂଜା କଲେ ଥଣ୍ଡାଜନିତ ରୋଗରୁ ମୁକ୍ତି ମିଳେ। ଗଣେଶଙ୍କୁ ପୂଜା କଲେ ବୁଦ୍ଧି ଓ ଜ୍ଞାନ ଲାଭ ହୁଏ। ଶିବଙ୍କୁ ପୂଜା କଲେ ବିପଦରୁ ଉଦ୍ଧାର ଓ ଧନବୃଦ୍ଧି, ଜ୍ଞାନ ଲାଭ, ସର୍ବମଙ୍ଗଳ ସାଧନ ଲାଭ ଏବଂ ଯୋଗସିଦ୍ଧି ପ୍ରାପ୍ତ ହୁଏ। ବିଶ୍ୱକର୍ମାଙ୍କୁ ପୂଜା କଲେ ପ୍ରତିଷ୍ଠା ଲାଭ ଓ କୌଶଳ ବୃଦ୍ଧି ହୁଏ। ହନୁମାନଙ୍କୁ ପୂଜା କଲେ ମନରେ ଧର୍ମ ଭାବନା ଜାଗ୍ରତ ହୁଏ। ଶକ୍ତି ତଥା ବିଘ୍ନ ବିନାଶନ ହୋଇ ଐଶ୍ୱର୍ଯ୍ୟଶାଳୀ ହୋଇଥାଏ। ଶନିଙ୍କୁ ପୂଜା କଲେ ଶନିଜନିତ ସମସ୍ତ କଷ୍ଟରୁ ମୁକ୍ତି ମିଳେ। ଭଗବାନଙ୍କୁ ପ୍ରାର୍ଥନା କଲେ କ'ଣ ହୁଏ? ମନୁଷ୍ୟର ଅନ୍ତରାତ୍ମା ପବିତ୍ର ହୁଏ, ମନ ଶାନ୍ତି ହୁଏ, ଆତ୍ମବିଶ୍ୱାସ ବଢ଼େ, ମନରେ ଏକାଗ୍ରତା ଜାଗ୍ରତ ହୁଏ, ମନରେ ଶକ୍ତି ସଞ୍ଚରିତ ହୁଏ, ଶରୀର ଓ ଧନ ଶରୀର ଓ ମନ ସୁସ୍ଥ ରହେ, ଧର୍ମ ନିଷ୍ଠା ବଢ଼େ, ଜନ୍ମ ସାର୍ଥକ ହୁଏ, ମୋକ୍ଷ ପ୍ରାପ୍ତି ହୁଏ, କାର୍ଯ୍ୟ ସିଦ୍ଧି ହୁଏ, ଚରିତ୍ର ଶୁଦ୍ଧ ହୁଏ, ସୁକାର୍ଯ୍ୟ ସାର୍ଥକ ହୁଏ, ଅର୍ଥାତ୍ ଉତ୍ତମ ଫଳ ମିଳେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।